ହାତୀ ରାଜ୍ୟରେ ଅସ୍ୱାଭାବିକ ହାତୀ ମୃତ୍ୟୁ ରୋକିବା ପାଇଁ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର ହାତୀ ମୃତ୍ୟୁର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି ତେବେ ଦୁଇହଜାର ଚବିଶ ଆରମ୍ଭରୁ ଏ ପର୍ଯ୍ୟନ୍ତ ହାତୀ ମୃତ୍ୟୁ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ସେପଟେ ଚଳିତ ବର୍ଷ ଆରମ୍ଭରୁ ରାଜ୍ୟରେ ପ୍ରାୟ ପଚାଶଟି ହାତୀଙ୍କର ମୃତ୍ୟୁ ହୋଇଥିଲା ଅନ୍ୟପଟେ ଅସ୍ୱାଭାବିକ ହାତୀ ମୃତ୍ୟୁ ରଖିବାକୁ ଗଜସାଥୀ ମୁତୟନ ରାପିଡ୍ ଆକ୍ସନ୍ ଟିମ୍ ବ୍ୟବସ୍ଥା ଆଦି ପଦକ୍ଷେପ ଗ୍ରହଣ କରାଯାଇଛି ତେବେ ଦୁଇହଜାର ଚବିଶ ଆରମ୍ଭରୁ ଏପର୍ଯ୍ୟନ୍ତ ହୋଇଥିବା ଅସ୍ୱାଭାବିକ ହାତୀ ମୃତ୍ୟୁ ଘଟଣାର ପୁଙ୍ଗାନୁପୁଙ୍ଗ ତଦନ୍ତ କରାଯିବ ଦୋଷୀ ବ୍ୟକ୍ତିବିଶେଷ ଓ ଅବହେଳା ପ୍ରଦର୍ଶନ କରିଥିବା ବନ ବିଭାଗ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏକମାସ ମଧ୍ୟରେ ମନ୍ତ୍ରୀଙ୍କୁ ଜଣାଇବା ପାଇଁ અતિરિક્ત મુખ્ય શાસન સચિવଙ୍କું નિર્દેશો দিয়া જાય છે.